ଅନେକ ଦିନ ତଳର କଥାଟିଏ। ଗୋଟିଏ ଲୋକର ଗଧଟିଏ ଥିଲା। ଗଧଟି ବୁଢ଼ା ହୋଇ ଯିବାରୁ ଆଉ କାମଦାମ କରିପାରିଲା ନାହିଁ। ସେଇଠୁ ଲୋକଟି ତାକୁ ଘରୁ ତଡ଼ିଦେଲା। ଗଧଟି ଏକୁଟିଆ ବଣକୁ ଯାଉ ଯାଉ ବାଟରେ ଗୋଟିଏ କୁକୁରକୁ ଦେଖିଲା। କୁକୁରଟି କାନ୍ଦୁଥିବାର ଦେଖି ଗଧଟି ପଚାରିଲା, କାହିଁକି କାନ୍ଦୁଛୁ? କୁକୁର କହିଲା, ମୁଁ ବୁଢ଼ା ହୋଇଯିବାରୁ ଆଉ ଶିକାର କରିପାରୁନି, ତେଣୁ ମୋ ମାଲିକ ମୋତେ ଘରୁ ତଡ଼ି ଦେଇଛନ୍ତି। ଗଧ କହିଲା, ମୋର ବି ସେଇ ଦଶା। ଚାଲ ଆଜିଠୁ ଆମେ ସାଙ୍ଗ ହବା, ବଣରେ ରହିବା। କୁକୁର ରାଜି ହୋଇ ତା ସହିତ ଚାଲିଲା। 2 ଜଣ ଯାକ କିଛି ବାଟ ଯାଉ ଯାଉ ଗୋଟିଏ ବିଲେଇକୁ ଦେଖିଲେ। ବିଲେଇଟି ବଡ଼ ଦୁଃଖୀ ଥିବାର ଜଣାଯାଉଥିଲା। ଗଧ ତାର ଦୁଃଖ କ'ଣ ଜାଣିବାକୁ ଇଚ୍ଛା କଲା। ଜଣା ପଡ଼ିଲା ଯେ ସେ ମଧ୍ୟ ବୁଢ଼ୀ ହୋଇଯିବାରୁ ମୂଷାମାନଙ୍କୁ ମାରି ପାରୁନଥିବାରୁ ମାଲିକ ଘରୁ ତଡ଼ା ଖାଇଛି। ତାର ଦୁଃଖ ଶୁଣି ଗଧ କୁକୁର ତାକୁ ସାଙ୍ଗ କଲେ। ସେଇଠୁ ସେମାନେ 3 ଜଣ ଯାକ ବଣରେ ପଶିଲେ। ବଣରେ ଥିବା ଗୋଟିଏ ଗଛ ପାଖରେ ସେମାନେ ଗୋଟିଏ କୁକୁଡ଼ାକୁ ଦେଖିଲେ। କୁକୁଡ଼ାଟି ବୁଢ଼ା ହୋଇଯିବାରୁ ଖାଦ୍ୟ ସଂଗ୍ରହ କରି ନ ପାରି ବଡ଼ କଷ୍ଟରେ ରହୁଥିଲା। ସେମାନେ ତାକୁ ମଧ୍ୟ ସାଙ୍ଗ କଲେ। 4 ବନ୍ଧୁ ସାଙ୍ଗ ହୋଇ ଚାଲିଲେ। ଏହା ଭିତରେ ରାତି ହୋଇଗଲା। ସେମାନେ ବିଶ୍ରାମ ନେବାକୁ ଠିକ୍ କଲେ। ଗୋଟିଏ ଗଛ ମୂଳେ ଶୋଇଲେ। ବିଲେଇଟି ଗଛର ତଳ ଡାଳରେ ଓ କୁକୁଡ଼ାଟି ଗଛର ଉପର ଡାଳରେ ଶୋଇବାକୁ ଠିକ୍ କଲେ। କୁକୁଡ଼ାଟି ଗଛର ଉପର ଡାଳରେ ଥାଇ ଦୂରରେ ଗୋଟିଏ ଆଲୁଅ ଦେଖି କହିଲା, ଭାଇମାନେ, ଦୂରରେ ଗୋଟିଏ ଆଲୋକ ଦିଶୁଛି। ମୁଁ ଭାବୁଛି ପାଖରେ ନିଶ୍ଚୟ ଘରଟିଏ ଅଛି। ତା କଥା ଶୁଣି ସାଙ୍ଗମାନେ ଉଠି ପଡ଼ିଲେ। ସମସ୍ତେ ସେହି ଆଲୁଅ ଆସୁଥିବା ଘର ଆଡ଼େ ଚାଲିଲେ। ସେ ଆଲୁଅ ଗୋଟିଏ ଘରର ଝରକା ଦେଇ ଦିଶୁଥିଲା। 4 ସାଙ୍ଗ ଝରକା ପାଖରେ ଠିଆ ହେଇ ଦେଖିଲେ, ଘରେ ଗୋଟିଏ ଟେବୁଲ ପଡ଼ିଛି। ତା ଉପରେ ନାନା ପ୍ରକାରର ଖାଦ୍ୟ ସାମଗ୍ରୀ ଭଡ଼ା ହୋଇ ରହିଛି। ସେମାନେ ଭାବିଲେ, ଏହି ଗହନ ବନର ଘରେ ପୁଣି ତା ଭିତରେ ଏତେ ଖାଦ୍ୟ ସାମଗ୍ରୀ, ତେଣୁ ଏହା ନିଶ୍ଚୟ ଗୋଟିଏ ଚୋରମାନଙ୍କର ଆଡ୍ଡାସ୍ଥଳୀ ବୋଧହୁଏ ଚୋରମାନେ ଏ ପର୍ଯ୍ୟନ୍ତ ଖାଇ ନାହାନ୍ତି। ଖାଦ୍ୟ ଦେଖି ସେମାନଙ୍କର ପାଟିରୁ ନାଳ ଗଡ଼ିବାକୁ ଲାଗିଲା। କିପରି ଚୋରମାନଙ୍କୁ ତଡ଼ି ସେମାନେ ଖାଦ୍ୟତକ ଖାଇବେ ସେ ଉପାୟ କଲେ। ଗଧଟି ଆଣ୍ଠେଇ ପଡ଼ିଲା। କୁକୁର ଗଧ ଉପରେ ଚଢ଼ି ବସିଲା। ବିଲେଇଟି କୁକୁର ଉପରେ ଓ କୁକୁଡ଼ାଟି ବିଲେଇ ଉପରେ ଚଢ଼ିଲା। କିଛି ସମୟ ପରେ ଚୋରମାନେ ସେ ଘରକୁ ଆସିଲେ। ସେମାନଙ୍କୁ ଦେଖି 4 ବନ୍ଧୁ ଏକା ସଙ୍ଗରେ ଚିତ୍କାର କଲେ। ତାଙ୍କ ଚିତ୍କାରରେ ବଣ ଭୂଇଁ ପୁରା ଥରି ଉଠିଲା। ଚୋରମାନେ ଏପରି ଚିତ୍କାର ଆଗରୁ କେବେ ଶୁଣି ନଥିଲେ। ଭୂତ ଭାବି ସେମାନେ ସେ ଘର ଛାଡ଼ି ଦୌଡ଼ି ପଳାଇ ଗଲେ। ସେମାନେ ଯିବା ପରେ 4 ବନ୍ଧୁ ସେ ଘର ଭିତରେ ପଶିଲେ। ଟେବୁଲ ଉପରେ ପ୍ରଚୁର ପରିମାଣରେ ଭାତ, ଡାଲି, ମାଂସ, ଶାଗ, କ୍ଷୀରି ପ୍ରଭୃତି ଖାଦ୍ୟ ଭଡ଼ା ହୋଇ ରହିଥିଲା। ଗଧ ଶାଗ ଭାତ ଆଦି, କୁକୁର ମାଂସ, ବିଲେଇ କ୍ଷୀରି, କୁକୁଡ଼ା ଭାତ ଆଦି ଆନନ୍ଦରେ ଖାଇଲେ। ଖାଇସାରିବା ପରେ ଆଲୁଅ ଲିଭାଇ 4 ବନ୍ଧୁ ଶୋଇ ପଡ଼ିଲେ। ଗଧ ବାହାରେ, କୁକୁର ଦୁଆର ମୁହଁରେ, ବିଲେଇ ଚୁଲି ମୁଣ୍ଡରେ ଶୋଇଲେ। କୁକୁଡ଼ାଟି ଘର ଛାତ ଉପରେ ଶୋଇଲା। ଆଲୁଅ ଲିଭିଯିବା ପରେ ଚୋରମାନଙ୍କର ସର୍ଦ୍ଦାର ତାର ଜଣେ ସାହସୀ ଲୋକକୁ କଥା କ'ଣ ଜାଣିବା ପାଇଁ ସେଠାକୁ ପଠାଇଲା। ଲୋକଟି ଦେଖିଲା ଘରେ ଆଉ ପାଟିତୁଣ୍ଡ ହେଉନାହିଁ। ତେଣୁ ସାହସ କରି ଆଲୁଅ ଲଗାଇବାକୁ ସେ ଚୁଲି ମୁଣ୍ଡକୁ ଗଲା। ସେଇଠି ବିଲେଇ ତ ଶୋଇଥିଲା। ତା ଆଖି ଦୁଇଟା ଜଳନ୍ତା ଅଙ୍ଗାର ଭଳି ଦିଶୁଥାଏ। ଲୋକଟି ତା ଆଖିକୁ ନିଆଁ ଭାବି କାଠି ଗେଞ୍ଜି ଦେବାରୁ ବିଲେଇ ଉଠି ପଡ଼ି ତାକୁ ରାମ୍ପୁଡ଼ି ବିଦାରି ପକାଇଲା। ଚୋରଟି ବିକଳରେ ଦୁଆର ଆଡ଼କୁ ଦୌଡ଼ିଲା। ସେଇଠି କୁକୁର ଶୋଇଥିଲା। ତା ଉପରେ ଚୋରର ଗୋଡ଼ ପଡ଼ିଯିବାରୁ ସେ ତାକୁ କାମୁଡ଼ି ପକାଇଲା। ଚୋରଟି ବିକଳରେ ଧାଉଁ ଧାଉଁ ଗଧ ଉପରେ ଝୁଣ୍ଟି ପଡ଼ିଲା। ଗଧ କି ଆଉ ଛାଡ଼େ? ଗଧ ପଛ ଗୋଡ଼ରେ ନାତ ଉପରେ ନାତ ମାରିବାକୁ ଲାଗିଲା।
ଏସବୁ ଗଣ୍ଡଗୋଳରେ କୁକୁଡ଼ାର ନିଦ ଭାଙ୍ଗିଗଲା। ସେ ମଧ୍ୟ ଜୋରରେ ଖୁମ୍ପି ପକାଇଲା। ଚୋରଟି ଚାରି ବନ୍ଧୁଙ୍କଠୁ ରାମ୍ପୁଡ଼ା କାମୁଡ଼ା ଖାଇ ବିକଳରେ ତା ସାଙ୍ଗମାନଙ୍କ ପାଖକୁ ଧାଇଁଲା। ଚୋରମାନଙ୍କର ସର୍ଦ୍ଦାର ଯେତେବେଳେ ତା ଅବସ୍ଥା ଦେଖିଲା, କିପରି ଏହା ଘଟିଲା ତାହା ପଚାରିଲା। ଚୋରଟି କହିଲା, ବାପ୍ ରେ, ସେଠି ଗୋଟାଏ ଭୂତ ଆଡ୍ଡା ହେଲାଣି। ମୁଁ ଯେମିତି ସେଠାରେ ପଶିଛି, ମୋତେ ଗୋଟାଏ ଭୂତ ରାମ୍ପୁଡ଼ି ପକାଇଲା, ଗୋଟିଏ କାମୁଡ଼ି ପକାଇଲା, ଗୋଟିଏ ଗୋଇଠା ମାରି ତଳେ ପକାଇ ଦେଲା, ଆଉ ଗୋଟିଏ ମୁଣ୍ଡ ଖଣ୍ଡିଆ କରିଦେଲା। ମୁଁ ପଳାଇ ଆସିଲି ବୋଲି ସିନା, ନହେଲେ ଆହୁରି ମୋତେ କେତେ ମାଡ଼ ସହିବାକୁ ପଡ଼ିଥାନ୍ତା। କେଜାଣି ଆଉ ସେଠାକୁ ଯିବା କଥା ନୁହେଁ। ଅନ୍ୟ ଚୋରମାନେ କହିଲେ, ତେବେ କ'ଣ କରିବା, କେଉଁଠି ରହିବା? ସର୍ଦ୍ଦାର କହିଲା, ଅନ୍ୟ ଜାଗାରେ ଘର କରିବା, ସେଠିକୁ ଆଉ ଯିବା ନାହିଁ। ସେଇଠୁ ସବୁ ଚୋର ସେ ଜାଗା ଛାଡ଼ି ପଳାଇଲେ। ଚାରି ବନ୍ଧୁ ମଜାରେ ସେ ଘରେ ରହିଲେ। ଗଧ ଘାସ ଖାଇ, କୁକୁର ଶିକାର କରି ମିଳିମିଶି ଚଳିଲେ। ଘରଟି ଥିବାରୁ ବର୍ଷା ଶୀତରୁ ବି ରକ୍ଷା ପାଇଲେ।